ଫାଷ୍ଟ ମୁଁ ତରତରରେ କଡ଼େଇ ବସେଇଦେଲି। କଡ଼େଇ ବସେଇକିନା ଇଆଡ଼େ ଆଳୁ କାଟିକି ରଖିଥିଲି। ତାପରେ କ'ଣ କଲି ନା ତେଲ ଦେଇକି ଆଳୁ ପକେଇଦେଲି। ଆଳୁ ଭାଜିବା ଭିତରେ ଟିକେ ଚିକେନ୍ ଖାଇବି ବୋଲି ମନରେ ପୁରା ଖୁସି ଖୁସି ଦେଖିକି ପୁରା ମାନେ ଖାଇବାକୁ ତ ମାନେ ପାଗ ସାଙ୍ଗକୁ ଖାଇବା ଗୋଟେ ଏମିତିକା ହିଁ ଦରକାର ଥିଲା। ଚିକେନଟା ବି ପୁରା ସେମିତି ଟେଷ୍ଟି ବି ବନିଥିଲା। ତାପରେ ଏମିତି ପିଆଜ ପକେଇ, ଆଗ ଚିନି ପକେଇଲି। ତାପରେ କ'ଣ କଲି ନା ପିଆଜ, କଞ୍ଚା ଲଙ୍କା କାଟିକିନା ରଖିଥିଲି, ପକେଇଦେଲି। ତାପରେ ମସଲା ପକେଇଲି। ମସଲା ଗୋଟେ ଜାଗାରେ ରଖିଥିଲି ତ ଗ୍ରାଇଣ୍ଡର ଟିକେ ଫୁଲ୍ ହେଇଯାଇଥିଲା ତା ଜାରଟା, ସେଥିପାଇଁ ଆଉ ଟିକେ ଅଲଗା ବି କରି ମାନେ ଦୁଇଥର ଡବଲ୍ ମସଲା ବାଟିଥିଲି, ପକେଇଦେଲି। ତାପରେ ମସଲାକୁ ଟିକେ କିଛି ସମୟ ଏମିତି ଖାଲି କଷିକିନା ଛାଡ଼ିଦେବି। ଏମିତିରେ ବି ଟିକେ ତରତରରେ ଥିଲି, ସେଥିପାଇଁ ଟିକେ ବ୍ୟସ୍ତ ହେଇକିନା ଜଲ୍ଦି ଜଲ୍ଦି କେମିତି ମାନେ ରୋଷେଇ ସାରିବି ବୋଲି ଭାରି ବ୍ୟସ୍ତ ହେଉଥିଲି। ଯିବା ପାଇଁ ଟିକେ ମୋ ସାଙ୍ଗ ଆସିଥିଲା। ତାପରେ ଚିକେନ୍ ଖାଇବାକୁ ମନ, ସିଆଡ଼େ ଯିବାକୁ ମନ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ କମେଣ୍ଟରେ ଜଣାଇଲେ ମୁଁ ଆଉ ଆଉ ନୂଆ ନୂଆ ରେସିପି ଆଣିବି। ମୁଁ ମାନେ କ'ଣ କହିଲ, ବେଶୀ ମାନେ ମସଲା ଇଏ ନାହିଁ। ମସଲା ପଡ଼ୁଛି, କିନ୍ତୁ ଯେମିତି ବାହାର ମସଲା ଇଏ ସେମିତି କିଛି ନାହିଁ। ଘରୋଇ ଷ୍ଟାଇଲ୍ ରୋଷେଇ ହେଉଛି। ଆପଣମାନଙ୍କୁ ଯଦି ଭଲ ଲାଗିବ। ଏମିତିରେ ବି ମୁଁ ପୁରା ଚିକେନ୍ ଲଭର୍। ଚିକେନ୍, ମଟନ୍ ତ ଖାଏନି, ଚିକେନ୍ ଖାଏ। ଖାଲି ଚିକେନ୍, ମାଛ, ୟାରି ଉପରେ ହିଁ ଯାହା ବି ଭିଡ଼ିଓ ଆସିବ, ଏମିତି ହିଁ ଆସିବ। ମଟନ୍ ରେସିପି ବନାଏ, କିନ୍ତୁ ମୁଁ ଖାଏନି ମଟନ୍। ମୁଁ ଟିକେ ଚିକେନ୍ ଲଭର୍। ଆଉ ମସଲାର ଏମିତି ମାନେ ସ୍ମେଲ୍ଟା ପୁରା ଆସୁଥିଲା ଯେ ଇଚ୍ଛା ହେଉଥିଲା ମୁଁ ସେଇଠି କଷିକି ସେଇଠୁ କାଢ଼ିକି ଖାଇଯିବି। ଏବେ ମିଟ୍ ମସଲା ପକାଇଦେଲି। ତାପରେ କିଛି ସମୟ ଏବେ ତାକୁ ଟିକେ ଛାଡ଼ିଦେବି। ଟମାଟର ପକାଇ ଦେଇଥିଲି। ଏମିତି ଯାହା ବି ମସଲା ପଡ଼ିବା କଥା ସବୁ ପକାଇକି ନା ତାକୁ ଖାଲି ଅଳ୍ପ ଅଳ୍ପ, ଏଇଆ ମସଲା ଟିକେ ଅଧିକ ସମୟ କଷିବେ। ଆମର ନନଭେଜ୍ ଆଇଟମ୍ରେ ଟିକେ ମସଲା ନ କଷିଲେ, ଅଦା ରସୁଣର ସ୍ମେଲ୍ଟା ନ ଗଲେ ତ ଟୋଟାଲି ବି ସେ ଭଲ ଲାଗିବନି। ଯେତେ ପରିଶ୍ରମ କରନ୍ତୁ, ଯାହା ବି କରନ୍ତୁ, ସେ କିଛି ବି ଟେଷ୍ଟ। ଆଉ ମୋ ଚିକେନଟା ତ ପୁରା ବଢ଼ିଆ ହେଇଥିଲା। ମସଲାରୁ ଦେଖିକି ହିଁ ଆପଣମାନେ ଜାଣିପାରୁଥିବେ। ମୋତେ ନା ନନଭେଜ୍ ନିଜେ ନ ବନେଇଲେ ମୋତେ ଖାଇବାକୁ ଭଲ ଲାଗେନି। ମୁଁ ନିଜେ ବନେଇଲେ ହିଁ ମୋତେ ଭଲ ଲାଗେ। ଏମିତି ଯିଏ ଟେଷ୍ଟି ବନଉଥିବେ ତ ମୋତେ ଭଲ ଲାଗେ ଟିକେ। ଯାହାର ଯେଉଁ ଜିନିଷଟା ଫେବରାଇଟ୍ ନା, ସେଇଟା ଟିକେ ଭଲ ନ ବନେଇଲେ ଭଲ ଲାଗିବନି। ଏବେ ମୁଁ ଚିକେନ୍ ପକାଇଦେଲି। ତାପରେ ଲୁଣ ପକାଇଦେବି। ଲୁଣ ପକାଇକି ତାକୁ ଟିକେ ଏପଟ ସେପଟ କରିକି କିଛି ଇଆଡ଼େ ସମୟ ଚିକେନ୍ ପୁଣି ରୋଷେଇ ଛାଡ଼ିଦେବି। ଚାଲିଛି, ସିଆଡ଼େ ମୋର ରେଡ଼ି ହେବା ବି ଚାଲିଛି, କାହିଁକିନା ମୋ ସାଙ୍ଗ ଆସିଥିଲା, ଟିକେ ଯିବାର ଥିଲା ବାହାରକୁ। ତାରି ଭିତରେ ମୁଁ ଟିକେ ଆସୁଛି, ଏପଟେ ଟିକେ ମାନେ ଏପଟ ସେପଟ କରିଦେଉଛି, ପୁଣି ଟିକେ ପଳେଇ ଆସୁଛି, ପୁଣି ଟିକେ ଏପଟ ସେପଟ ହେଇକିନା ଫାଇନାଲି ପୁରା ମାନେ ମୋ ଚିକେନ୍ ପୁରା ରେଡ଼ି। ଏବେ ଖାଲି ତା'ର ସେ ଯେଉଁ ଆଇଁଷ ପାଣିଟା ମରିଗଲା ପରେ ଚିକେନ୍ ପୁରା ବନିକି ପୁରା ରେଡ଼ି ହେଇଯିବ। ଫାଇନାଲି ମସଲା ଏବେ ପୁରା ରେଡ଼ି। ଚିକେନ୍ର ଯେଉଁ ଆମିଷ ପାଣିଟା ଥାଏ, ସେଇଟା ବି ପୁରା ମାନେ ମରି ଆସିଲାଣି। ଆଉ ମାନେ ଏଇ ପାଣିଟା ପୁରା ଟୋଟାଲି ଶୁଖିଗଲା ପରେ ଜଷ୍ଟ ମାନେ ମୋ ଚିକେନ୍ ପୁରା ରେଡ଼ି ହେଇଯିବ। ଖାଲି ଆଉ ଅଳ୍ପ ପାଣି ଦେଇକିନା ତ ତାକୁ ଟିକେ ଭଲସେ ଆମେ ଏଇ ପାଣିଟା ମରିବା ପାଇଁ କିଛି ସମୟ ଛାଡ଼ିଦେବା। ଏଇ ପାଣିଟା ନ ମଲେ ଚିକେନ୍ ଟୋଟାଲି ଭଲ ହିଁ ଲାଗିବନି।